ତମମାନେ ଜାଣିଛ, ମଣିଷ ପ୍ରତିଦିନ 1.5 ଲିଟରରୁ ଅଧିକ ଆମାଉଣ୍ଟର ପାଡ଼ ପାଡ଼ିଥାଏ। ସାଉଣ୍ଡ ବାଲା ପାଡ଼ ତ ଏତେ ସ୍ମେଲ୍ ହେଇନଥାଏ, କିନ୍ତୁ ବିନା ସାଉଣ୍ଡ ବାଲା ପାଡ଼, ବାବାରେ, ଦେହରୁ ପ୍ରାଣ ବାହାର କରିଦିଏ। ସେଥିପାଇଁ କେବେ ଭାବିଛ, ଆମକୁ ପାଡ଼ ଆସେ କାହିଁକି? ଦେଖ, ଆମେ ନିଶ୍ୱାସ ନେବା ସମୟରେ ବା ଖାଇବା ସମୟରେ ଆମ ଶରୀର ଭିତରକୁ ଦରକାରଠୁ ଅଧିକ ଏୟାର ଯାଇଥାଏ। ଆଉ ସେ ଏୟାରରେ ଅଲଗା ଅଲଗା ଗ୍ୟାସ୍ ପ୍ରେଜେଣ୍ଟ ଥାନ୍ତି, ଯେମିତି ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ। କିନ୍ତୁ ଏ ଗ୍ୟାସ୍ ମାନଙ୍କର ନିଜର ସେତେ କିଛି ଗନ୍ଧ ନଥାଏ। କିନ୍ତୁ ଏ ଏକ୍ସେସ୍ ଏୟାର ଯେତେବେଳେ ଆମ ଶରୀରର ଆଭ୍ୟନ୍ତରୀଣ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାନ୍ତି, ସେତେବେଳେ ଆମ ଶରୀର ଏକ୍ସେସ୍ ଏୟାରକୁ ପଛ ରାସ୍ତା ଦେଇ ବାହାର କରିଦିଏ। ଆଉ ସେ ଗ୍ୟାସ୍ ବାହାରିବା ସମୟରେ ଆମ ପଛ ରାସ୍ତାରେ ଥିବା ସ୍ଫିଙ୍କ୍ଟର ମସଲ ଭାଇବ୍ରେଟ୍ ହେଇଥାଏ। ଆଉ ସେ ଭାଇବ୍ରେସନ ଯୋଗୁଁ ଯୋଉ ସାଉଣ୍ଡ କ୍ରିଏଟ୍ ହେଇଥାଏ, ସେଇ ସାଉଣ୍ଡକୁ ପାଡ଼ ବୋଲି କୁହାଯାଏ। ଆଉ ଯେହେତୁ ଅକ୍ସିଜେନ, କାର୍ବନ ଡାଇଅକ୍ସାଇଡ୍ ଆଉ ନାଇଟ୍ରୋଜେନ ଆମ ଆଖପାଖ ପରିବେଶରେ ଆଗରୁ ହିଁ ପ୍ରଚୁର ପରିମାଣରେ ଆଭେଲେବୁଲ୍ ଥାନ୍ତି, ସେଥିପାଇଁ ସାଉଣ୍ଡ ବାଲା ପାଡ଼ ଆମକୁ ସେତେ ସ୍ମେଲ୍ ହେଇନଥାଏ। କିନ୍ତୁ ଅଧିକ ପ୍ରୋଟିନ୍ ବାଲା ଖାଦ୍ୟ ବା ଅଧିକ ଫାଇବର ବାଲା ଖାଦ୍ୟ ଖାଇବା ପରେ କିମ୍ବା କୋଲ୍ଡ ଡ୍ରିଙ୍କସ୍ ବା ଆଲକୋହଲ ପିଇଲା ପରେ, ଏସବୁ ଜିନିଷକୁ ହଜମ କରିବା ପାଇଁ ଯେତେବେଳେ ଆମ ପେଟରେ ଥିବା ବ୍ୟାକ୍ଟେରିଆ ଏସବୁ ଜିନିଷକୁ ପଚେଇବା ଆରମ୍ଭ କରନ୍ତି, ସେତେବେଳେ ସେଥିରୁ ହାଇଡ୍ରୋଜେନ ସଲଫାଇଡ୍ ଗ୍ୟାସ୍ ରିଲିଜ୍ ହେଇଥାଏ। ଆଉ ଏ ଗ୍ୟାସ୍ ପୋଚା ଅଣ୍ଡା ଭଳି ସ୍ମେଲ୍ ହେଇଥାଏ, କାହିଁକି ନା ପୋଚା ଅଣ୍ଡାରୁ ବି ସେମ୍ ଗ୍ୟାସ୍ ରିଲିଜ୍ ହେଇଥାଏ। ଆଉ ଏ ଗ୍ୟାସ୍ ମଣିଷ ନାକ ପ୍ରତି ଏତେ ସେନ୍ସିଟିଭ୍ ଯେ 10 ଲକ୍ଷରୁ 0.0005 to 0.03 ଭାଗ କମ୍ ମାତ୍ରାରେ ବି ଆମ ନାକ ତାକୁ ଡିଟେକ୍ଟ ବା ସ୍ମେଲ୍ କରିପାରିଥାଏ। ସେଥିପାଇଁ ସାଇଲେଣ୍ଟ ବାଲା ପାଡ଼ ବାହାରିବା ମାତ୍ରେ ହିଁ ଆମକୁ ଗନ୍ଧ ହେଇଯାଏ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ପୁଅ ଆଉ ଝିଅମାନଙ୍କ ଭିତରୁ ପୁଅମାନେ ଅଧିକ ପାଡ଼ିଥାନ୍ତି, କିନ୍ତୁ ଝିଅମାନଙ୍କର ପାଡ଼ ଅଧିକ ଗନ୍ଧ ହେଇଥାଏ। ଏ ଭିଡ଼ିଓ ତମେ କାହାକୁ ସେୟାର କରିବ ତମେ ଜାଣିଛ, ସେୟାର କରିଦିଅ।